ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମାଳିନୀ ରାୟ। ଆଜି ବିଜୁ ବାବୁଙ୍କ 28ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ସାତପଡ଼ାଠାରେ ଆମର ଏଇ ଯେଉଁ ମହାନ ସମାରୋହରେ ଅନୁଷ୍ଠିତ ଶ୍ରାଦ୍ଧ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବାର୍ତ୍ତା କ'ଣ ରହିବ ଆଜ୍ଞା? ମନରେ ତ ବିଦ୍ରୋହ ଆସୁଛି। ବାର୍ତ୍ତା କ'ଣ ରହିବ? ଯେଉଁ ମହାନ ସମାଜ ମାନେ ସମ୍ରାଟ, ଏଠି ଓଡ଼ିଶାର ବରପୁତ୍ର, ଭୂମି ଇଣ୍ଡୋନେସିଆର ଭୂମିପୁତ୍ର, ଯାହାଙ୍କ ମୃତ୍ୟୁକାଳୀନ ମୃତ ଶରୀର ଉପରେ ତିନି ତିନିଟା ଦେଶର ଜାତୀୟ ପତାକା ନଇଁ ପଡ଼ିଥିଲା, ସେଇ ବିଜୁ ବାବୁଙ୍କୁ ଆଜି ଏଇ ମୋହନ ସରକାର ସହି ନପାରି ତାଙ୍କୁ କେଉଁଠି ମୂର୍ତ୍ତିର ମୁଣ୍ଡ କାଟି ସାରିଲାଣି ତ କେଉଁଠି ଜାଳି ସାରିଲାଣି, ମୋ ପ୍ରତିମୂର୍ତ୍ତିକି ଜାଳି ସାରିଛି। ଇଏ କି ପ୍ରକାର ଅମାନସିକତା? ଇଏ କି ପ୍ରକାର ହୀନମନ୍ୟତା? ଆଉ ଇଏ କି ପ୍ରକାର ଛୋଟ ଭାବନା ଆଜ୍ଞା? ଗୋଟେ ମୃତ ଶରୀର, ଗୋଟେ ପ୍ରତିମୂର୍ତ୍ତିକି ଆପଣମାନେ ଇଏ କି ପ୍ରକାର ଅପବ୍ୟବହାର କରିକି କ'ଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଆପଣ ଏଠି? ଯଦି ଲଢ଼ିବାର ଅଛି, ଯଦି କର୍ମ କରିବାକୁ ବାହାରିଛନ୍ତି, ଯଦି ସରକାର ଆସିଛନ୍ତି, ତାହେଲେ ତାଙ୍କ ଭଳି କାମ କରିବାକୁ ଚେଷ୍ଟା କର। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଭଳି କାମ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଦିନ ଥିଲା, ଆମେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ମାରିଦେଲା। କ'ଣ ହେଲା? କିନ୍ତୁ ଟଙ୍କାରେ ମୁଣ୍ଡ ତାଙ୍କର ଛପା ହେଲା। ଧର୍ମପଦକୁ 1200 ବଢ଼େଇଙ୍କ ପାଇଁ ମାନେ ଝାସ ଦେବାକୁ ପଡ଼ିଲା। କିନ୍ତୁ କ'ଣ ହେଲା? ଆଜି କୋଣାର୍କ ମନ୍ଦିର କଥା ଆସିଲେ ଧର୍ମପଦ କଥା ଆଗୁଆ ମନକୁ ଆସୁଛି। ତାଙ୍କର ଚିନ୍ତା ଚେତନା ଆଉ ବିଚାରଧାରା, ତାଙ୍କର ଆଦର୍ଶ ଅମଳିନ ରହିବ ଆଜ୍ଞା। ଓଡ଼ିଶାବାସୀଙ୍କ ମନରେ ଏବଂ ହୃଦୟରେ ଅମଳିନ ରହିବ। କ'ଣ କାଟିଦେବ, କ'ଣ ମାରିଦେବ? ତମର ଏଇଟା ହୀନମନ୍ୟତା। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ମୋହନ ସରକାର। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଦିନ ଆସିବ, ଆମେ ବିଜୁ ପ୍ରେମୀ ସାରା ଓଡ଼ିଶାବାସୀ ଜୀବନ୍ତ ଦଗ୍ଧୀଭୂତ ଆପଣ ମାନଙ୍କୁ ଆମେ କରିଦେବୁ।